বাড়িতে মাথা এসেও দেখি যন্ত্রণা ছটপট হচ্ছে। ও পারুনি, শান্তিରେ ଟିକେ ନିଶ୍ୱାସ ନେଇପାରୁନି, ପାରିନି ମତେ। ମୁଁ ତାର ହାତ ଧରି ନେଉରାଉଛି, ମତେ ବତି ଆସୁରେ ମୁଁ ତ ଗୋଡ଼ ତଳେ ପଡୁଛି। ଆପଣ ଏଖୁଣି ଗଲେ ବାବୁ, ଅତି ପରମେଶ୍ୱର ମୋ ପାଦ ଛୁଇଁ ମତେ ପାପିନୀ କରିଦେଲେ। ଯଦି ତୁମ ଭଗବାନ ତାଙ୍କ ଶଙ୍କା ଶୀଘ୍ର ହଟେଇ ଦେବା ପାଇଁ ତୋରି ଆଖି ସାମ୍ନାରେ ମୁଁ ସୁଇସାଇଡ୍ କରେ। ନାଇଁ ବାବୁ, ଚୁପ୍ ହେଇଯାଆନ୍ତୁ ବାବୁ, ଆଉ କିଛି ବି କୁହନ୍ତୁନି, କିଛି ବି କୁହନ୍ତୁନି। ବଙ୍ଗଳା ଭିତରକୁ ଯାଆନ୍ତୁ ବାବୁ, ବେଶୀ ସମୟ ଧରି ଆଉ ସେ ରହିଲେ ଲୋକମାନେ ଆପଣଙ୍କୁ ଖରାପ ଭାବିବେ। ମୋ ଚାହୁଁନି ମୋ ସ୍ୱାମୀକି କିଏ ଚରିତ୍ରହୀନ ବୋଲି କହୁ। ସାହେବ ବାବୁ, ସାହେବ ଗୋଟେ କଥା କହିବି ବାବୁ, ନା ଏ ସଙ୍ଗୀତାର ସଂସାର ଥିଲା ନା ସଂସାର ହବ, ଶେଷରେ ଆପଣ ବି ପ୍ରମାଣ କରିଦେଲେ ବାବୁ।